ଭଲ ସ୍କିନ୍ ନଗରା ଭଲ ଦେଉଛ। ମଛଲି ଦେଲା ଆଉ କଣ ଅଛି ଚମଡ଼ା ଉଠେଇବାକୁ ପଡ଼ିବନି। କୁକୁଡ଼ା ରୁମ ପୁରା ଛେଲି ଦେଲା। ପାଣି ଦିଆହଉଛି ନାଇଁ ଓହୋ ପାଣି ବ୍ୟସ୍ତ ଜଏଣ୍ଟ ଆଣି ତିଆରି କରିବା। ନଧା କରିଦେଇ ପାଇପ୍ ପକେଇଦେଲେ ତଳେ ତଳେ କାଲି ତ ହବ ଖୋଳା ହେଇଛି ଆଉ ଖୋଳା ହେଇକି ତ ପାଇପ୍ ହେଇ ଦିଆ ତଳକୁ ଯାଇ କଣ ଆରମ୍ଭ ହେଲାଣି? ସଇଲାଣି ଗୋଟିଏ ସଇଲାଣି। କୁକୁଡ଼ା ପୁରା ରେଡି ହେଇ ଥୁଆ ହେଇଛି।